हाय सांग मैंने समस्ते केमती अच्छा भल अच्छे मु स्वागतिका एकांश थाटी चैनल को समस्त को स्वागत जन वेलकम बैक टू माय चैनल। देखो यहाँ हूँ आमर मिनी गार्डन घास सब लगाई बढ़ी गला ये माछ छड़ाई मो हजबैंड को फेवरेट माने भल लगे गछ पत्र लगे को मुझे हेल्प कर दिए सी सब लगाती। यहाँ देखुवे यहाँ माने जो मो हजबैंड बन गोटे बाघ सेप रही सी बन आ गोटे ये भी अच्छी सिंह सेटा भी से तैयारी करछंती। एटा रास्ता जाइए बारीपट को जीवाई चलो देखा आम बारीपटे केते केते सब गछ लगाई। एटा तलपट गेट आमर एटा टगर गछ लगाई मल्ली फूल गछ देखिपे मंदार गछ आटा हूँ अँला गछ अँला हुए जे माने बेसी हुए नहीं ये 4-5टा हुए। ये आंब गछ देख आंब फड़ी ये टगर गछ ओ गछ चल देखिए यहाँ ओ गछ ये मो सासुमा लगे गछटा ए निम्ब गछ हमारे देखिए दिए पटटा यहाँ हूँ निम्ब गछ यहाँ बेल गछ देखु लिचु केते सब मांकड़ मैंने आसिक खाई नष्ट कर देछन। मैंने को गछ ना आंब रोचे ना पणस गछ भी अच्छी पणस रोचे किसी भी रोहन आम घर पछपटा एमती देखा जाए। यहाँ आमर लगे 20 वर्ष हो बोधे सागवान गछ यहाँ आहरी गछ लगी सब कटाकटी हो सफा हो सारा ये गोटे पणस गछ यहाँ भावुवे यहाँ कौन चल देखुचे कौन देखिपे जैवपुंज पद्धति मत्स्य चाष
ଦେଖନ୍ତୁ ଭିତରର ଭ୍ୟୁ। ମୁଁ ଯେମିତି କହୁଥିଲି ମାନେ ଜୈବ ପଦ୍ଧତିରେ ମତ୍ସ୍ୟ ଚାଷ ମାନେ ଆମର ଜାଗା ଅଛି ବୋଲିକି ଆମେ 2ଟା କୁଣ୍ଡ କରିକି ମାନେ ମାଛ ଚାଷ କରୁଛୁ। ଆଉ ଏଇଟା 2ଟା କୁଣ୍ଡ ହେଉଛି 37 ଲିଟର। ଏଇ ମାନେ ମାଛ 37,000 ଲିଟର। 37,000 ଲିଟର, ସରି 37,000 ଲିଟର ମାଛ ଆମର ରୂପଚାନ୍ଦି ମାଛର ଛଡ଼ା ହେଇଛି। ଆଉ ମାନେ ଆମେ କ'ଣ ପୋଖରୀ ମାନଙ୍କରେ ଆଉ ମାନେ ନଦୀ ମାନଙ୍କର ମାଛ ଯେଉଁ ଛଡ଼ା ହୁଏ କି ମାଛ ମାନେ ଯେଉଁ ମାନେ ଚାଷ କରନ୍ତି ସେମାନେ ସବୁ ନିଜେ ମାନେ କ'ଣ ସେଇଠି କ'ଣ ଖାଇବା ଦେବାକୁ ପଡ଼େନି। ମାନେ ଯେଉଁ ମାନେ ପୋଖରୀର ଥିବ ଅଳିଆ ତକ କି ସେଇ ସବୁ ସେ ଖାଇକି ବଞ୍ଚନ୍ତି। ଏଇଥିରେ କ'ଣ ଆମକୁ ଦାନା ଦେବାକୁ ପଡ଼େ। ଆଉ ମୁଁ ମାନେ ଦେଖିବି କେମିତି କ'ଣ ମାନେ ମାପିକି ଦାନା ଦିଆଯାଏ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଟା ହେଉଛି ମାଛ ଦାନା। ଏଇଟା ୱେଟ୍ କରିକି ଦିଆଯାଏ। এইটা মানে মাছ ପାଇଁ ଭିଟାମିନ୍ ଆମେ ତ ଭୋକ କରିବା ପାଇଁ ନା ଭୋକ ଲାଗିଲେ ଭୋକ ପାଇଁ ଦିଆଯାଏ। এইটা ମୁଁ କେମିତି ଏଇଟା ୱେଟ୍ ମେସିନ୍ଟା ଆଗ ଅନ୍ ହେଲା, ଦେଖିପାରୁଥିବେ 0 ହେଇଛି। ତାପରେ ଆମେ এইটা ବସେଇବା ଜାଗାଟା। ଦେଖନ୍ତୁ ପୁଣି ତାକୁ 0ରେ କରିବା। 0 ହେଇଗଲା। ଦୁଇଶହ 50 ଗ୍ରାମ ଯେମିତି ହେବ ସେମିତି ଦେବା ଆମେ। 200 50 250 ହେଲା। ଦେଖିପାରୁଥିବେ ଜଷ୍ଟ ଟିକେ ଅଧିକ ହେଲେ ବି ଚଳିବ, 1-2ଟା ଏଇଲେ କାଢ଼ିଦେବା ଆମେ। ତାକୁ ପୁଣି 0 ପୋଜିସନ୍ରେ ଆଣିବା, ପୁଣି ବନ୍ଦ କରିଦେବା। ଏଇଲେ ଆମେ 5 ml ଆଡ଼୍ କରିବା। ଏଇଥିରେ ପାଣି ଆଡ଼୍ କରିବା। ଦେଖିପାରୁଥିବେ ଏମିତି ଢାଳିକି ଗୋଳେଇ ନେବା, ଯେମିତିକି ଏଇଟା ଟିକେ ସଫ୍ଟ ହେଲେ ସେମାନେ ଖାଇପାରିବେ। ଯେମିତି ଦାନାରେ ଲାଗିବନି ହାତକୁ। ମୁଁ ତ ଦେଖେଇଥିଲି କେମିତି କ'ଣ ମୁଁ ୱେଟ୍ କରିକି ଦାନାରେ କ'ଣ ଆଡ଼୍ କରିକି ଆଣିଛି। ପୁରା ଦେଖନ୍ତୁ ପୁରା ହାତକୁ ପୁରା ସଫ୍ଟ ଲାଗୁଛି। ଦେଖନ୍ତୁ ମୁଁ ଦାନାଟା ପକାଉଛି ହେଲେ ଦେଖିପାରୁଥିବେ ମାଛମାନେ ଏମିତି ଆସିକି ଖାଉଛନ୍ତି। ମାନେ ସାଙ୍ଗେ ସାଙ୍ଗେ ଦେବା ନାହିଁ, ଟିକେ ଟାଇମ୍ ମାନେ
ସେମାନେ ଖାଇସାରିଲା ପରେ ଟିକେ ୱେଟ୍ କରିବାକୁ ପଡ଼ିବ, ପୁରା ଖାଇସାରିବେ ତାପରେ ପୁଣି ଦେବାକୁ ପଡ଼ିବ। ଏଇ କୁଣ୍ଡଟାରେ ଆମର 1500 ମାଛ ଛଡ଼ା ହେଇଛି। ଦେଖିପାରୁଥିବେ ମାଛମାନେ କେମିତି ଦାନା ଖାଉଛନ୍ତି। এইটা ଦେଖିପାରୁଥିବେ ଏଇଟା ହେଉଛି ସ୍ଲଜ୍ ଟାଙ୍କି କୁହାଯାଏ। ଏଇଟା ସ୍ଲଜ୍ ପାଇପ୍। ଆଉ ଏଇଥିରେ କ'ଣ ହୁଏ, ଯେଉଁ ଆମେ ମାଛକୁ ଦାନା ଦେଲେ ଖାଇବାକୁ ଯେଉଁ ଦେଲେ ତାଙ୍କ ମାନେ ମଇଳା ତକ ସବୁ ଏଇଠି ମାନେ କଢ଼ାଯାଏ। ଆଉ ଏଇଟା ହେଉଛି ମାନେ ଏଇ ଟାଙ୍କିର ମାନେ ଲେଫ୍ଟ ସାଇଡ଼୍ର, ଏଇଟା ହେଉଛି ରାଇଟ୍ ସାଇଡ଼୍ର। ଚାଲନ୍ତୁ ମୁଁ ସଫା କରିବି, କେମିତି କ'ଣ ସଫା ହେବ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇ ଯେଉଁ ମଇଳା ତକ ଆସିଲା ସବୁ ଆସିଗଲା ପରେ ପୁଣି ବନ୍ଦ କରିଦେବା, ନହେଲେ ଅଧିକା ପାଣି ପଳେଇବ। ପୁଣି ଅଧିକା ପାଣି ଗଲା ମାନେ ପୁଣି ଆମକୁ ଏଡ଼୍ କରିବାକୁ ପଡ଼ିବ ଟାଙ୍କିଟାରେ। ତାର ମାନେ ଲେୟାର ରହୁଛି, ଆପଣ ଦେଖିପାରିବେ ସାଇଡ଼୍ରେ ଯେଉଁ ଲେୟାର ଅଛି ସେତିକି ଯାଏଁ ପାଣି ରହିବା କଥା। ଆଉ ଗୋଟେ ଜିନିଷ ହେଲା, ଏଇ ମାନେ ଏଇଥିରେ ଆମୋନିଆ ଫର୍ମେସନ୍ ହେବନି। ଆମୋନିଆ ଫର୍ମେସନ୍ ହେଲା ମାନେ ସିଏ କ'ଣ କରିବ କହିଲେ, ମାଛମାନଙ୍କୁ ମାରିଦେବ। ସେଇଥିପାଇଁ ଆମର ମାନେ ଆମେ ମଝିରେ ଟେଷ୍ଟ କରିବାକୁ ପଡ଼ିବ, ଆମୋନିଆ ଟେଷ୍ଟ। ତା ପାଇଁ କିଟ୍ ଅଛି ସବୁ। ଆଉ ତାର TDSଟା ବି ମେଜରମେଣ୍ଟ କରିବାକୁ ପଡ଼ିବ। ୟାର TDS ତ ଏବେ ଅଛି 856। ଆପଣମାନେ ତ ଦେଖିଲେ ଜୈବ ପଦ୍ଧତିରେ ମତ୍ସ୍ୟ ଚାଷ କେମିତି କ'ଣ ହେଉଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା କମେଣ୍ଟ ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ହଁ, ଆଉ ଗୋଟେ କଥା, ଘରେ ବସିଥିବା ସ୍ତ୍ରୀ ଲୋକମାନେ ବି ଏଇଟା କରିପାରିବେ। ଆଉ ସରକାର ବି ବହୁତ ସୁବିଧା ସବୁ ଦେଉଛି। ଏଇଠି ମୁଁ ଆପଣମାନଙ୍କ ସହିତ କିଛି ଫଟୋ ସେୟାର କରୁଛି, ଯେଉଁଟାକି DFO ମ୍ୟାଡ଼ାମ୍, AFO ସାର୍ ଆସିଥିଲେ ଭିଜିଟ୍ରେ।